बन्नदुर्गा मंदिर सीताकेतुशाल देवसभा केमिति कौन लागू जगह था हेलो हाय फ्रेंड नमस्कार जय जगन्नाथ मु अमर। तो आज मुझे गोटे एमती जगह जाऊँगी भगवान को प्रसिद्ध मोर प्रिय आपण मान प्रिय सी कौ जगह नुह कपिलास। तो फाइनाली आज कपिलास जाऊँगी कपिलास वाल्टा देखेमी वाल्ड सबू भोग देवादेवी अच्छा सीताकेतुशाल देवसभा बन्नदुर्गा सबू किसी टोटाल वाल्टा देखेमी चलतु वीडियो डेरी न करके स्टार्ट करवा। तो भाई मैंने देखिपे कपिलास जावाई मुझे पूरा रेडी हो मुझे पूरा गाधे पेदेक आसिक बाहर सारे कपिलास जावाई आपण मैंने देखा चाहते चलतु आगू किसी देखा। तो फाइनाली भाई मुझे रेडी हो गाड़ी भी आम पाखे पहुँच सारे कपिलास जावाई मुझे ड्रेस केमती लगुच कमेंट में मत निश्चित जनातु चलते देखा कपिलास। गाड़ी आम पाखे पहुँच सारे इतना हैप्पी हाय हाय अपा हाय यूट्यूब चैनल सब आम पिला माने बहुत खुशी अच्छा कहीं कपिलास जाऊँ आपण मैंने भी खुशी हे से जगह देखिले चलते। बाटर जाऊ जाऊ महाप्रभु जगतनाथ जगन्नाथ को भी आम टे भेटी दे गलु फाइनाली फ्रेंड आम पाखापाखि मन भी रोनी आखि भी रोनी छल छल देखा चलते देखा। तो आम आसिक पहुँच सारे कपिलास रे बहुत ही खुशी लगुच बहुत ही मजा लगुच पिला पचार देवा केमती लगुच केमती लगुच भाई मैंने आसी पहुँच सारे कपिलास रे बहुत ही खुशी लगुच बहुत मजा लगुच। तो चलतु जीवा भितर को मंदिर भितर को देख मंदिर आगे मंदिर केମିତି कौन लगुच जगह आसी बहुत भल लगुच भॉइस तो पड़ जाए कौन जगह आसी कपिलास जो गुड़ा आपण मैंने देखी ना से गुड़ा मुझे देखेनी चलते। ये हूँ भल पाइबा जदि आम सीढ़ी बाटे चल चल आसता यही बाटे ही पहुँचता तो आम छुआ थकी जाते चली पार ना से गाड़ी पलि आसिल बाबा पाखु जा गोड़ टे धोई पकेलु तापर बाबा को दर्शन करिया पिला किछिटा नहीं दीप पिला माने दीप भी जालीदेले जाली सारा मुंडरे चंदन मारिया स्टार्ट करदे चंदन टिपा लगी ये कहते 1352 पाच चढ़े यही पाच चढ़ी थकी जाऊँच 1352 पाच चढ़े ये मैंने मरी जाते से तो ये पाच चढ़ी जाऊँ सीताकेतुशाल देखा फ्रेंड मैंने मुझे एत खुशी फास्ट टाइम कपिलास आसी बहुत खुशी लगुच।
ଏଠି ପିଲାମାନେ କିଛି ଠାକୁରଙ୍କୁ ଦର୍ଶନ କରିଦେଲେ, ଭୋଳା ବାବାଙ୍କୁ ଦର୍ଶନ କରିପାରିନି ଏଥିପାଇଁ ଯେ ଏଠି ମନା ଅଛି ଭିଡ଼ିଓ ମନା। ସେଥିପାଇଁ ଭିଡ଼ିଓ ମୁଁ ଲୁଚିକି କରୁଛି ଆପଣମାନଙ୍କ ପାଇଁ। କପିଳାସ ଆଉ ଜୋରନ୍ଦା ମାଙ୍କଡ଼ମାନଙ୍କର ପ୍ରସିଦ୍ଧ ଜାଗା। ଦେଖିପାରୁଥିବ ରଞ୍ଜନ ଭାଇ କି ଝାଡ଼ା ଲାଗି ଯେତେ ଦୌଡ଼ି ଯାଉଛନ୍ତି। ଦେବସଭା କପିଳାସ ଆସି କେମିତି କ'ଣ ଲାଗୁଛି? ବଢିଆ ମଜା ଲାଗୁଛି କିନ୍ତୁ ଗୋଡ ଟିକେ ଟିକେ ବିନ୍ଧୁଛି। ଆପଣମାନେ ବି ଆସନ୍ତୁ ଏଭଳିଆ ସିନିୟର ଜାଗାକୁ ବୁଲନ୍ତୁ ଆଉ କିଛି ବି ଦେଖିବାକୁ ପାଆନ୍ତୁ ପୁରୁଣା କାଳିଆ ଜିନିଷ। ଜୟ ଶିବ ଶମ୍ଭୁ। କପିଳାସ ଗୋଟେ ଏମିତି ଜାଗା ସତର ଦେବତା ମାନେ ଏଠିକି ସ୍ଥାପନା କରିଥିଲେ। ଲବକୁଶ ଏଇଠି ଜନ୍ମ ହେଇଥିଲେ। ଏଇ ବାମ୍ଫି ପଛରେ ବହୁତ ବଡ଼ କାହାଣୀ ଅଛି। ଜଙ୍ଗଲ ମାତା ସୀତା ଏଠି ଗାଧେଇବା ପାଇଁ ଆସନ୍ତି। ଜଙ୍ଗଲ ଭିତରେ ଆମେ ଆସୁଛୁ। ଧୀରେ ଧୀରେ ପାହାଡ଼ ଉପରୁ ଚଢ଼ିକି ଆସୁଛୁ, ସବୁ ଠାକୁରଙ୍କୁ ଦେଖିବାକୁ ପାଉଛୁ। ଠାକୁର ଦର୍ଶନ କରିବା ପାଇଁ ଏଇ ଜଙ୍ଗଲ ଭିତରେ ଆମେ ଆସୁଛୁ। ସେତେବେଳ ଯୁଗରେ ଏଇ ବାଟେ ହିଁ ମାତା ସୀତା ଯିବା ଆସିବା କରନ୍ତି। ସତ କଥା ଆଜ୍ଞା, ଭଗବାନଙ୍କ ନୀଳା ଆଜ୍ଞା। ଇଏ ଗୋଟେ କେତେ ବଡ଼ ଆମ୍ବ ଗଛ, ତା ଟୋଟାଲି ମାନେ ଫମ୍ପା ହେଇଗଲାଣି କିନ୍ତୁ ସେ ଏପର୍ଯ୍ୟନ୍ତ ଠିଆ ହେଇକି ଅଛି। ସତ କଥା ଆଜ୍ଞା, ଭଗବାନ ଅଛନ୍ତି ଏ ଯୁଗରେ। ଏଇ ବାଟେ ହିଁ ସବୁ ଦେବାଦେବୀ ଯିବା ଆସିବା କରନ୍ତି। ଆମେ ବର୍ତ୍ତମାନ ପାଇଁ ଯାଉଛନ୍ତି ଏନ୍ତୁଡ଼ିଶାଳ ଆଉ ଦେବସଭା। କେହି ନାହାନ୍ତି। ଯେତେ ପାହାଡ଼ ଉପରକୁ ମାଉସୀ ମାନେ ଆଗକୁ ଯାଉଛୁ ଦେଖା ସେତେ ହେଇଗଲେ। ଦେବାଦେବୀ ଦେଖିବାକୁ ବନଦୁର୍ଗା ଦେଖିପାରୁଛୁ। ବନଦୁର୍ଗା ସ୍ଥାପିତ ହେଉଛି ବଣରେ, ସେଇଥିପାଇଁ ଦିଆହେଇଛି ବନଦୁର୍ଗା। ବନଦୁର୍ଗାଙ୍କ ସ୍ଥାପିତ। ରାମ ଲକ୍ଷ୍ମଣ ସୀତା ଏଇପଟରେ ଯାଇଥିଲେ ଆଜ୍ଞା, ଦେଖିପାରୁଥିବେ। ବହୁତ ବର୍ଷର ଇଏ ରାସ୍ତା, ଇଏ ଜଙ୍ଗଲ, ଏ ଜଙ୍ଗଲରେ ବାଘ ଭାଲୁ ହାତୀ ସବୁ କିଛି ଅଛି, ଅଜଗର ସାପ ବି ଅଛି। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ମାୟା, ଦେଖିପାରୁଥିବେ ମାନେ କିଛି ବି ଆଘାତ ଦେଉନାହାନ୍ତି। ସୀତା ଏନ୍ତୁଡ଼ିଶାଳ ଦେଖିବା ପାଇଁ ଆମେ ଯାଉଛୁ। ଏନ୍ତୁଡ଼ିଶାଳ ଆଜ୍ଞା ଆମେ ପହଞ୍ଚି ଗଲୁଣି, ଚାଲନ୍ତୁ ଯିବା। ଷ୍ଟପ୍ ମୋବାଇଲ ଲେଖାଯାଇଛି, ଷ୍ଟପ୍ ମୋବାଇଲ, କିନ୍ତୁ କ'ଣ କରିବି ଲୁଚିକି ଟିକେ ଭିଡ଼ିଓ କରିବା ପାଇଁ ପଡ଼ୁଛି ଦର୍ଶକ ବନ୍ଧୁଙ୍କ ପାଇଁ। ଇଏ ହେଉଛି ଆଜ୍ଞା ସୀତାଙ୍କ ଏନ୍ତୁଡ଼ିଶାଳ, ଯୋଉଠି ଲବକୁଶକୁ ଜନ୍ମ ଦେଇକି ସୀତା ସ୍ନାନ କରୁଥିଲେ। ଦେଖିପାରୁଥିବେ ଆଜ୍ଞା ସୀତାଙ୍କ ଏନ୍ତୁଡ଼ିଶାଳ କିଭଳି ହେଇଛି। ଆଉ ଏ ପାହାଡ଼ ଉପରେ ତଳେ ଗୋଟେ ଗୁମ୍ଫା ଅଛି, ଭଗବାନଙ୍କ ନୀଳା, ମାନେ ଏ ପାହାଡ଼ ବି ଟିକେ ତଳକୁ ଖସୁନି। ଦେଖିପାରୁଥିବେ ଆଜ୍ଞା ରାମ ଲକ୍ଷ୍ମଣ ସୀତା କେମିତି ବସିଛନ୍ତି। ସତ କଥା ଆଜ୍ଞା, ଏ ଯୁଗରେ ଭଗବାନ ବି ଅଛନ୍ତି, ମାନେ ପାହାଡ଼ ଉପରେ ତଳେ ଗୁମ୍ଫା। ବାତ୍ୟା ହେଲେ ବି ସେ ପାହାଡ଼ ଟିକେ ଆସି ପହଞ୍ଚି ଗଲୁଣି। ଦେଖିଲେ ତ କେମିତି ଲାଗୁଛି। ସତ କଥା। ତ ଇଏ ହେଉଛି ବହୁତ ବର୍ଷର କଥା, ବହୁତ ପୁରୁଣା ବର୍ଷର କାହାଣୀ। କାହାଣୀ ପଛରେ କିଛି ରହସ୍ୟ ଅଛି, ତ ରହସ୍ୟକୁ ଦେଖୁ ଚାଲ। ଏନ୍ତୁଡ଼ିଶାଳ ଦେଖିପାରୁଥିବେ, ରାମ ମା ସୀତା ସୀତାର ଏନ୍ତୁଡ଼ିଶାଳ ଦେଖିପାରୁଥିବେ। ଭଗବାନ ଯୋଉଠି ଦେବସେବା ବସନ୍ତି, ଆମେ ଯିବା। 10 ମିନିଟ୍ ରହିଲା ଦେବସଭା, ଆଉ 10 ମିନିଟ୍ ରହିଲା, ତ ଚାଲନ୍ତୁ ଆମେ ଦେବସଭା ଯିବା। ବାଲ୍ମୀକି ଋଷି ଦେଖିପାରୁଥିବେ, ବାଲ୍ମୀକି ଋଷି ବି ଏଇଠି ଅଛନ୍ତି। ମୁଁ କହିଥିଲି ସବୁ ଦେବାଦେବୀ ଏଇଠି ଅଛନ୍ତି। ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିଲ ତ, ଏବେ ବାଲି ଋଷି ଦେଖିଲ। ଆମେ ଯିବା ଏବେ ଦେବସଭା। ଦେଖିପାରୁଥିବେ ଭାଇ ବାଦଲ ପାଖାପାଖି ଦେଖାଯାଉଛି, ପୁରା ପୁରା ମାନେ ହାତ ବଢେଇଲେ ପାଇଯିବ। ସତ କଥା ଭାଇ, ମାନେ ଏ ଜାଗାକୁ ଆସିଲା ବେଳକୁ ମତେ ଡର ଲାଗୁଛି, ଦେଖିଲା ବେଳକୁ ବି ଡର ଲାଗୁଛି। ଦେଖିପାରୁଥିବେ ଭାଇ, ମାନେ ଏଠି ଏତେ ମାତ୍ରାରେ ଖରା ହଉଛି, ପାଣି ବି ଟିକେ ନାହିଁ, ଗଛର ପତ୍ର ତ ନାହିଁ। ଆମେ ପୁରା ଟୋଟାଲି ପାହାଡ଼ ଉପରୁ ପଳେଇ ଆସିଲୁଣି, ପାଣି ଟିକେ ନାହିଁ ପିଇବା ପାଇଁ, ତଣ୍ଟି ପୁରା ଶୁଖିଗଲାଣି, ବହୁତ କଷ୍ଟ ହେଲାଣି। ତ ଆମେ ଚାଲନ୍ତୁ ଦେଖିବା ଦେବସଭା। ମାଙ୍କଡ଼ ଖସ ଖସ ଅଛି, ସେ ସିନା ଡରିକି ପଳେଇଲେ। ତ ଆମେ କାହ୍ନାର ମୋର ଆସୁଛୁ, ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ ମୁଁ ସବୁ ତମକୁ ଦେଖେଇବି, ଚାଲନ୍ତୁ। କପିଳାସ ଆସୁଛୁ ମାନେ ସବୁ କିଛି ଭୁଲିବି, ସବୁ କିଛି ତ ଆପଣମାନଙ୍କୁ ଦେଖେଇବି। ଆଉ ଅଳ୍ପ ବାଟ ରହିଲା ଦେବରାସ୍ତା, ଚାଲନ୍ତୁ। ତ ଫାଇନାଲି ଆମେ ବହୁତ ବାଟ ଚାଲି ଚାଲି ଆସିସାରିଲୁଣି, ବହୁତ ବାଟ ଚାଲି ଚାଲି ତଣ୍ଟି ଫଣ୍ଟି ଶୁଖି ଯାଉଛି, ପୁରା ଖରା ଏତେ ଦୂର ହେଉଛି, ମାନେ ଦିମାଗ ଗରମ ହେଇଯାଉଛି। ତ ଆସୁଛୁ ମାନେ ଆପଣମାନଙ୍କୁ ସବୁ କିଛି ଦେଖେଇବି।
ସବୁ କିଛି ଟୋଟାଲି କପିଳାସରେ ଯେତେ ଦେବାଦେବୀ ଅଛନ୍ତି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ। ମତେ ବହୁତ ହିଁ ଡର ଲାଗୁଛି ତ କ'ଣ କରିବି ଏତେଟା ଆଉ ଅଳ୍ପ ବାଟ ରହିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଜାଗା କେମିତି ହେଇଛି। ବହୁତ କଥା ଖରାପ ହବ। ଡର ଲାଗୁ ବରଂ ଭଗବାନ ଉପରେ ସବୁ ଛାଡ଼ି ଦେଇଛି। ରଖିଲେ ରଖିବେ ମାରିଲେ ମାରିବେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଜୟ ଶିବ ସବୁ। ଜୟ ଶିବ ସବୁ। ଦେବସଭା ପାଖାପାଖି ଆମେ ହେଇଗଲୁଣି ଭାଇମାନେ। ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି। ଲାଇକ୍ ଗୋଟେ ଆସୁ, କମେଣ୍ଟ ଗୋଟେ ଆସୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଆସିବ। ତ ଆମେ ପହଞ୍ଚିଗଲୁ ଦେବତା ମାନେ ଯୋଉଠି ସଭା ବସନ୍ତି। ଟୋଟାଲି ଦେଖିପାରୁଥିବେ ଆଜ୍ଞା ଦେବତା ମାନେ ଯେତିକି ଅଛନ୍ତି ପ୍ରଭୁ ମୋ ଗୋଡ଼ ହାତ ଶୀତେଇ ପଡୁଛି ଆଜ୍ଞା। ଦେଖିପାରୁଥିବେ ମୋ ବଡି ପୁରା ରୁମ ଟାଙ୍କୁରୁ ଉଠୁଛି। ମୋ ଗୋଡ଼ ହାତ ପୁରା ଶୀତେଇ ପଡୁଛି। ପ୍ରଭୁ ଜୟ ଶିବ ଶମ୍ଭୁ ଜୟ। ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ମୋ ମୁହଁ ରୁମ ପୁରା ଟାଙ୍କୁରୁ ଉଠୁଛି। ଦେବତା ମାନେ ଯୋଉଠି ସଭା ବସନ୍ତି। ଚାଲନ୍ତୁ ଟୋଟାଲ ଦେଖିମି ଆପଣମାନଙ୍କୁ। ଏଇ ଜାଗାରେ ସ୍ୱର୍ଗରୁ ଦେବତା ମାନେ ଆସିକି ସଭା ବସାନ୍ତି। ଦେଖିପାରୁଥିବେ ଆଗରେ ଲକ୍ଷ୍ମୀ ନାରାୟଣ ଠାକୁର। ସତ କଥା ଆଜ୍ଞା, ଏ ଜାଗାକୁ ଆସି ମୁଁ ପୁରା ଧନ୍ୟ ହେଇଗଲି। ଆପଣମାନେ ବି ଆସନ୍ତୁ, ଏ ଜାଗା ବୁଲନ୍ତୁ। ଯଜ୍ଞ ଟାଇମରେ ଏଠି ଯଜ୍ଞ ହୁଏ, ଲୋକମାନେ ବି ଆସନ୍ତି, ଉତ୍ସାହ କରନ୍ତି। ବହୁତ ଭଲ ଯଜ୍ଞ ହୁଏ। ଦେଖିପାରୁଥିବେ ଆଜ୍ଞା ଜଗତରନାଥ ଜଗନ୍ନାଥ ବଳଭଦ୍ର ତାଙ୍କ ଭଉଣୀକି ନେଇକି କେମିତି ବସିଛନ୍ତି। ତା ପରେ ବି ଠାକୁର ବହୁତ ଅଛନ୍ତି ବଢିଆ କିନ୍ତୁ ମୁଁ ଲାଗୁଛି, ବହୁତ ଜାଣିପାରୁନି। ସୁନ୍ଦର ଲାଗୁଛି। ବହୁତ ଆପଣମାନେ ବଢିଆ ବି କେବେ ଲାଗୁଛି ଆସନ୍ତୁ, ଜାଗାକୁ ଆସିକି, ବହୁତ ଏଭଳିଆ ଆନନ୍ଦ ଜାଗାକୁ ମିସ୍ ଲାଗୁଛି କରନା। ଆଜ୍ଞା। ଆପଣମାନେ ବି ଆସନ୍ତୁ, ଏଭଳିଆ ଜାଗା ବୁଲନ୍ତୁ। ସବୁ ଆସନ୍ତୁ ଏ ବୁଲି ବାଲି ଜଙ୍ଗଲରେ ଯାଆନ୍ତୁ, ଏନ୍ଜୟ ସବୁ କରନ୍ତୁ। ପଶୁ ଅଛନ୍ତି। ହଁ ଆଜ୍ଞା, ଏ ଜଙ୍ଗଲରେ ସବୁ ପଶୁ ଅଛନ୍ତି କିନ୍ତୁ ଆମ ଦ୍ୱାରା କିଛି ବି ହାତ ମାରିବେନି। କାହିଁକି ନା ସବୁ ଭଗବାନଙ୍କ ଉପରେ ନିର୍ଭର। ଭଗବାନ ଅଛନ୍ତି। ଜୟ ଶିବ ଶମ୍ଭୁ। କେମିତି କ'ଣ ଲାଗୁଛି ଜାଗାଟା? ତମ ନାଁ କ'ଣ? ତମ ନାଁ କ'ଣ? ନଙ୍ଗଳା ହେଇଛ, ତମକୁ ଭଲ ଲାଗୁଛି କ'ଣ? ସ୍ଥାନ ହେଲା ଏଠି। କପିଳାସ ପର୍ବତର ଦେବସଭାର ମାହାତ୍ମ୍ୟ ହେଉଛି ମାତା ସୀତାକୁ ସୁରକ୍ଷା ଦେବା ପାଇଁ ଏ ସଭା ସେଠି ହେଇଛି। ଏ ସଭା ହେଇଥିବାରୁ ଏଇଟାକୁ ଦେବସଭା କୁହାଯାଏ। ମାତାଙ୍କ ଏନ୍ତୁଡ଼ିଶାଳର ସୁରକ୍ଷା ଏମାନେ ସବୁ କରିବେ ବୋଲି ଦେବତାମାନେ ଏଠି ଓହ୍ଲେଇଥିବାରୁ ସେଇଟା ହେଉଛି ଦେବସଭା। ଦେବତାମାନେ ଏଠି ସଭା କରି ତାଙ୍କ ସୁରକ୍ଷା ଦେବାର ବାଲ୍ମୀକି ଋଷି ପ୍ରାର୍ଥନା କରିବାରୁ ଦେବସଭା ଏଠି ଋଷି ଆଶ୍ରମ ତଳେ। ଚାଲ ନମ ନାରାୟଣ। ଋଷି ଆଶ୍ରମ ଯିବା ଆମେ। ଋଷି ଆଶ୍ରମ ଯାଇଥିଲୁ ପୁରା ଧୂଳି ହେଇଥିଲୁ, ଆସିକି ଟିକେ ମୁହଁ ଧୋଇ ପକେଇଲୁ, ଫ୍ରେଶ୍ ହେଇଗଲୁ। ଏବେ ଯିବା ଘରକୁ। ବହୁତ ବୁଲାବୁଲି ହେଇଗଲା, ଆଉ ବହୁତ ବି ମଜାମସ୍ତି ଲାଗିଲା, ବହୁତ ଖୁସି ଲାଗିଲା ଆସିକି ଏ ଜାଗାକୁ। ମାନେ ନିରୀହ ସାଧାରଣ ଜାଗା ଗୋଟେ, ସବୁ ଦେଖିବାକୁ ପାଇବେ, ସବୁ ଦେବାଦେବୀ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଜାଗା। ଆସିକି କେବେ ବୁଲିକି ଯାଅ, ସୁଯୋଗ ଯଦି ପାଉଛ କେବେ ବୁଲିକି ଯାଅ। ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।